ତାଙ୍କ ଉପରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ତାଙ୍କ ଉପରେ ମୋଦି ସରକାରଙ୍କ ପକ୍ଷରୁ ଚାପ ପଡିଛି ଏବଂ ଯାହା ଫଳରେ ସିଏ ହୁଏତ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାରେ ସିଏ ହଉଛନ୍ତି ବୋଧେ ଭାରତ ବର୍ଷର ତୃତୀୟ ଉପରାଷ୍ଟ୍ରପତି। ତାଙ୍କର ବିଭିନ୍ନ ସମୟରେ ଅନାବଶ୍ୟକ ଭାବରେ କିଛି ମନ୍ତବ୍ୟ ମୋଦି ସରକାରଙ୍କୁ ଅନାବଶ୍ୟକ ଭାବରେ ଅଡୁଆରେ ପକେଇଛି। ଆପଣ ଦେଖିଥିବେ ପଶ୍ଚିମବଙ୍ଗର ସେ ରାଜ୍ୟପାଳ ଥିଲାବେଳେ ମମତା ବାନାର୍ଜୀଙ୍କ ସହିତ ସେ ଯୋଉଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିକିରି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାର ଆବଶ୍ୟକତା ଥିଲା, ସେଥିରେ ସେ ଅନେକ ସମୟରେ କରିପାରି ନାହାନ୍ତି, ଏକଥା ସତ୍ୟ। ଯାହାଫଳରେ କି ମୋଦିଙ୍କର ଯୋଉ ଜୟଯାତ୍ରା ପଶ୍ଚିମବଙ୍ଗରେ ବ୍ୟାହତ ହେଇଛି। ଅନେକ ସମୟରେ ସମସ୍ତେ ଧରି ନିଅନ୍ତି ଯେ ରାଜ୍ୟପାଳ ମାନେ ହଉଛନ୍ତି କେନ୍ଦ୍ର ସରକାରଙ୍କର ବଚସ୍କର। ତେଣୁ ସେଇ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ପ୍ରତିନିଧି ହିସାବରେ ଧନଖଡ଼ ପଶ୍ଚିମବଙ୍ଗରେ ଥିଲାବେଳେ ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେଇଥିଲା। ପରବର୍ତ୍ତୀ କାଳରେ ତାଙ୍କୁ ଯେତେବେଳେ ଉପରାଷ୍ଟ୍ରପତି କରାଗଲା, ସେ ଅଧ୍ୟକ୍ଷ ହିସାବରେ ରାଜ୍ୟସଭାର ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମୋଟାମୋଟି ଭାବରେ ଖୁବ ଉତ୍ସାହଜନକ ଥିଲା ଏବଂ ଉଚ୍ଚକୋଟୀର ଥିଲା। କିନ୍ତୁ ସେତେବେଳେ ଯେତେବେଳେ ସେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ମନ୍ତବ୍ୟ ଦେଲେ ରାଷ୍ଟ୍ରପତିଙ୍କ ଉପରେ, ଅନ୍ତତଃ ଯୋଉ ତାମିଲନାଡୁର ସରକାର ଯୋଉ ସବୁ ବିଲ୍ ଗୁଡ଼ିକ ପାସ୍ କରିକିରି ପାରିତ କରିକିରି ଗଭର୍ଣ୍ଣରଙ୍କ ପାଖକୁ ପଠେଇଥିଲେ ଏବଂ ଗଭର୍ଣ୍ଣରଙ୍କ ପାଖରେ ସେ ଅଟକେଇ ରଖିଥିଲେ, ପରବର୍ତ୍ତୀ କାଳରେ ତାକୁ ସେଇ ଘଟଣାକୁ ନେଇକିରି ମାନ୍ୟବର ସୁପ୍ରିମକୋର୍ଟ ଯୋଉଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖିଲେ, ସେଥିରେ ଅନ୍ୟମାନେ ଅନେକ ସମୟରେ ରାଜନେତା ମାନେ ବିଶେଷ କରିକିରି ବା ଯେତେବେଳେ ସଂକ୍ଷିପ୍ତ ଭାବରେ ମତାମତ ଦଉଥିଲେ, ଅତ୍ୟନ୍ତ ସତର୍କତାର ସହିତ ମତବ୍ୟକ୍ତ କରୁଥିଲେ। ଉପରାଷ୍ଟ୍ର ପଦ ଭଳି ଏକ ଗାରିମାମୟ ପଦପଦବୀରେ ରହିଥିବା ଧନଖଡ଼ ସାହେବ ସିଏ ଅନେକ ସମୟରେ କିଛି ମନ୍ତବ୍ୟ ଦେଇ ରଖିଥିଲେ। ସେ ମନ୍ତବ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ କନଫ୍ରଣ୍ଟେସନ ବା ଗୋଟେ ମୁଖାମୁଖି ହବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଥିଲା। ଯେତେବେଳେ ଭାରତ ବର୍ଷ ଚେଷ୍ଟା କରୁଛନ୍ତି ଏକ ବିକଶିତ ଭାରତ ହବା ପାଇଁ, ସେଥିରେ ଅନାବଶ୍ୟକ ଭାବରେ ମତମନ୍ତବ୍ୟ ମାନେ ପ୍ରଦାନ କରିବା ଏବଂ ସେଥିରେ ବିବାଦ ସୃଷ୍ଟି କରିବା ବୋଧହୁଏ ଉପରାଷ୍ଟ୍ରପତିଙ୍କ ପ୍ରତି ଶୋଭନୀୟ ନୁହେଁ। ତାଙ୍କ ଉପରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ତାଙ୍କ ଉପରେ ମୋଦି ସରକାରଙ୍କ ପକ୍ଷରୁ ଚାପ ପଡିଛି ଏବଂ ଯାହାଫଳରେ ସିଏ ହୁଏତ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାରେ ସିଏ ହଉଛନ୍ତି ବୋଧେ ଭାରତ ବର୍ଷର ତୃତୀୟ ଉପରାଷ୍ଟ୍ରପତି। ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ, ଯଦିଓ ସେ ସ୍ୱାସ୍ଥ୍ୟଗତ କାରଣ ଦେଖେଇ, ଆଉ ସ୍ୱାସ୍ଥ୍ୟଗତ କାରଣ ବି ଅଛି, ଏକଥା ନୁହେଁ ଯେ ଆମେ ଯାହା ଅନୁମାନ କରୁଛେ ସେଇଟା ଯେ କେବଳ ସତ୍ୟ ଏବଂ ତାଙ୍କ ସ୍ୱାସ୍ଥ୍ୟ ଯେ ଖୁବ ଭଲ ଅଛି ତା ନୁହେଁ। ଆପଣ ଜାଣିଥିବେ କିଛି ଦିନ ତଳେ ସେ ହଠାତ୍ ବେହୋସ ହେଇ ପଡିଥିଲେ ଏବଂ ତାପରେ ସେ ପୁଣି ଆଉଥରେ ତାଙ୍କର କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଯୋଉ ଚାଲୁଥିବା ସଂସଦରେ ଯେହେତୁ ରାଜ୍ୟସଭାରେ ତାଙ୍କୁ ପୁଣି ଅଧ୍ୟକ୍ଷତା କରିବାକୁ ପଡିବ ଏବଂ ଅନାବଶ୍ୟକ ଭାବରେ ଯେଭଳି ହଟଗୋଳ ଚାଲିଛି ତାକୁ ସେ ସମ୍ଭାଳିବାକୁ ପଡିବ, ମୁଁ ଭାବୁଛି ଯେ ଧନଖଡ଼ଙ୍କୁ ଇସ୍ତଫା ଦେଇଦେବାଟା ଭଲ ହେଲା, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହବ ଏବଂ ମୋଦି ସରକାରଙ୍କ ପାଇଁ ମଧ୍ୟ ଏକ ଆଶୀର୍ବାଦ ଭଳିଆ ହବ। ତେବେ ଆମକୁ ଗୋଟେ କଥା ମନେ ରଖିବାକୁ ପଡିବ ଯେ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ବିଭିନ୍ନ ରାଜ୍ୟ, ବିଭିନ୍ନ ଭାଷା, ବିଭିନ୍ନ ସମ୍ପ୍ରଦାୟ ଏବଂ ମତବାଦକୁ ନେଇକରି ଆମେ ସରକାର ଗଢୁଛେ, ବିଭିନ୍ନତା ଭିତରେ ଏକତାର କଥାଟାକୁ ଆମେ କହୁଥାଇ ତାକୁ କାର୍ଯ୍ୟକାରୀ କଲାବେଳେ ଅତିମାତ୍ରାରେ ଟାଣ ପଣିଆ ଦେଖେଇବା ବୋଧହୁଏ ସମ୍ଭବପର ଆଉ ଆଗାମୀ ଦିନରେ ହବାକୁ ଯାଉନାହିଁ। ଏହା ହିଁ ପ୍ରମାଣିତ କରେ ଯେ ଯେତେବେଳେ ଆପଣଙ୍କ ଉପରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି, ତାର ମାନେ ହଉଛି ନମନୀୟ ଭାବରେ ବିଚାର ବୁଦ୍ଧି ପ୍ରୟୋଗ କରି ଅନେକ ସମୟରେ ଶବ୍ଦ ପ୍ରୟୋଗ କଲାବେଳେ ସତର୍କତାର ସହିତ ବାସ୍ତବ ଅଭିମୁଖୀ ବାସ୍ତବ ଧର୍ମକୁ ରଖିକିରି କାର୍ଯ୍ୟକ୍ରମ ହାତକୁ ନେବାକୁ ପଡିବ ଏବଂ ସେଇଟା ହିଁ ଆଜିର ଆବଶ୍ୟକତା ଏବଂ ରାଷ୍ଟ୍ରର ଆବଶ୍ୟକତା ମଧ୍ୟ। ଧନଖଡ଼ଙ୍କର ଯୋଉ ଉଦାହରଣ ସୃଷ୍ଟି କରିଛନ୍ତି, ଆଗାମୀ ଦିନରେ ବିଭିନ୍ନ ସାମ୍ବିଧାନିକ ପଦପଦବୀରେ ରହୁଥିବା ବିଶିଷ୍ଟ ବ୍ୟକ୍ତିମାନେ ଏଥିରୁ ନିଶ୍ଚିତ ଭାବରେ ଉଦାହରଣ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ଅସୁବିଧା ହବ ନାହିଁ ଏଇଥିପାଇଁ ଯେ ବର୍ତ୍ତମାନ ଯେ ନିଶ୍ଚିତ ଭାବରେ ତ ଆମେ ଜଣା ପଡୁଛି ଯେ କିଏ ସେ ଉପରାଷ୍ଟ୍ରପତି ହେବେ। ଉପରାଷ୍ଟ୍ରପତି ଯିଏ ହେବେ ସିଏ ଯେ ନିଶ୍ଚିତ ଭାବରେ ଆପଣଙ୍କର ସଂସଦର ସେ ଜଣେ ସଭ୍ୟ ହେଇଥିବ ତା ମାନେ କିଛି ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କର ଦଳରେ ଯୋଉ ଅନେକ ଅଛନ୍ତି, ଆପଣ ଜାଣିଥିବେ ତାଙ୍କ ସଭାପତି ଏବେ ତାଙ୍କର କାର୍ଯ୍ୟକାଳ ସରୁଛି, ନୂଆ ସଭାପତି କେନ୍ଦ୍ରୀୟ ସଭାପତି ନିଯୁକ୍ତି ପାଉଛନ୍ତି ଏବଂ ସେତେବେଳେ ଯୋଉ ସଂସଦରେ ସେ ଅଧ୍ୟକ୍ଷତା କରିବା ସଙ୍ଗେ ସଙ୍ଗେ ଉପରାଷ୍ଟ୍ରପତି ଭଳି ଏକ ମର୍ଯ୍ୟାଦାଜନକ ପଦବୀରେ ସେଇ ଦଳର କେହି ନା କେହି ଜଣେ ବିଶିଷ୍ଟ ବ୍ୟକ୍ତି ବସିବେ। ସମ୍ଭବତଃ ଜେପି ନଡ୍ଡା ସେଥିରେ ବସିପାରନ୍ତି। ମୁଁ ଭାବୁଛି ବିଜେପି ପାଇଁ କୌଣସି ପ୍ରକାର ଅସୁବିଧା ହବ ନାହିଁ।